हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज शनिवार सकाळर 8टी ताजा खबर फटाफट देखि नियंतु। ता पूर्वर फ्रेंड्स गोटे कथा कहिबाकु चाहू छी, जदि भिडियोटी भल लागे ताहेले गोटे लाइक करंतु, आउ जदि उचित मने करंति तो चैनल टिकु सब्सक्राइब करंतु। तो चालंतु आरंभ करबा भिडियो। ରାଜ୍ୟରେ ବଢ଼ିଲା ଶୀତ, 15 ଡିଗ୍ରୀ ତଳେ 13 ସହର। ପୂର୍ବ ଅନୁମାନ ମୁତାବକ ଗତକାଲିଠାରୁ ରାଜ୍ୟରେ ଶୀତ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଦାରିଙ୍ଗବାଡ଼ିଠାରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 13ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ନମ୍ବର 2, ଓଡ଼ିଶାରେ ମାଗଣା ତାମିଲ ଶିକ୍ଷା। ଓଡ଼ିଆ ଭାଷା ପାଇଁ କେବେ ଚେତିବେ ସରକାର? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମାଗଣା ତାମିଲ ଭାଷା ଶିକ୍ଷା ପାଇଁ ସାର୍ଟିଫିକେଟ୍ କୋର୍ସ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ତେବେ 2011 ମସିହାରୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ମାଧ୍ୟମରେ ରାଜ୍ୟରେ ମାଗଣା ତାମିଲ ଭାଷା ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ 2014 ଫେବୃଆରୀରୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷା କିଭଳି ଅନ୍ୟ ରାଜ୍ୟରେ ଲୋକପ୍ରିୟ ଓ ବିକଶିତ ହେବ ସେଥିପ୍ରତି ରାଜ୍ୟ ସରକାର ଆଗ୍ରହ ନ ଦେଖାଇବା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 3, ଦୁଷ୍କର୍ମ ଅଭିଯୁକ୍ତଙ୍କ ଶବ ନେଲେନି ପରିବାର, ଅନ୍ତିମ ସଂସ୍କାର କରିବ ପୁଲିସ। ପୁଲିସ ଏନକାଉଣ୍ଟରରେ ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର 4 ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତକାଲି ଚେତନପଲ୍ଲୀ ଓଭରବ୍ରିଜ୍ ନିକଟରେ ହିଁ ପୁଲିସ ଏନକାଉଣ୍ଟର କରିଛି। ଏହିଠାରେ ସେମାନେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ କରିବା ପରେ ପୋଡ଼ି ଦେଇଥିଲେ। ପୁଲିସ ସେମାନଙ୍କୁ କ୍ରାଇମ୍ ସେନ୍ସକୁ ଆଣିଥିବା ବେଳେ ଏଠାରେ ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ପୁଲିସର କାର୍ଯ୍ୟାନୁଷ୍ଠାନରେ ସେମାନଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ 4 ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ସେମାନଙ୍କ ଶବ ନେବା ପାଇଁ କୁହାଯାଇଥିଲା। ପରିବାର ଲୋକେ ଶବ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେମାନେ ଏଭଳି ଦୁଷ୍କର୍ମକାରୀଙ୍କୁ ନିଜ ପରିବାର ସଦସ୍ୟ ଭାବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ନମ୍ବର 4, ଶିଶୁ ଦୁଷ୍କର୍ମକାରୀଙ୍କୁ କୌଣସି ରାଜକ୍ଷମା ମିଳିବ ନାହିଁ। ବର୍ତ୍ତମାନ ଦେଶରେ ବଢ଼ୁଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସବୁଠି ବିକ୍ଷୋଭ ଜାରି ରହିଛି। ଆଜି ଏହା ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଶିଶୁ ଦୁଷ୍କର୍ମକାରୀଙ୍କୁ କୌଣସି ରାଜକ୍ଷମା ମିଳିବା ଠିକ୍ ନୁହଁ, ଏଥିସହ ସେମାନେ ରାଜକ୍ଷମା ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ରାଜସ୍ଥାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ପୋକ୍ସୋ ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଉଥିବା ବ୍ୟକ୍ତିମାନଙ୍କୁ କୌଣସି ରାଜକ୍ଷମା ଆବେଦନ କରିବାର ସୁଯୋଗ ଦିଆଯିବା କଥା ନୁହଁ। ନମ୍ବର 5, ଟ୍ରାକ୍ଟରରେ ଚାଲାଣ ହେଉଥିଲା ଗଞ୍ଜେଇ 2 ଗିରଫ। ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗତକାଲି ସକାଳେ ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ତା ସହିତ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦ୍ୱୟ ହେଲେ ମାଲକାନଗିରି ଜିଲ୍ଲାର କମଳଲୋଚନ ଗୁଲାଲ ଓ ଖଗପତି ଆର୍ଲଭ। ଏହି ଦୁଇଙ୍କଠାରୁ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଏହା ଚାଲାଣ କରାଯାଉଥିଲା। ନମ୍ବର 6, ଚାଷୀଙ୍କୁ ଭୂଆଁ ବୁଲାଇଲା ବିଜେଡି ସରକାର। କାଳିଆ ଯୋଜନାରେ ଚାଷୀଙ୍କୁ ଠକିଲେ ସରକାର। ପିଏମ୍ କିଷାନ ଯୋଜନା ଆଳରେ ଚାଷୀଙ୍କୁ ଭୂଆଁ ବୁଲାଇଲା ବିଜେଡି ସରକାର। କାଳିଆ ଥୋପ ଦେଖାଇ ନିର୍ବାଚନ ପାର ହୋଇଯିବା ପରେ ବଦଳି ଯାଇଛି କାଳିଆ ଗାଇଡ୍ଲାଇନ୍, ଆଉ ପ୍ରକାଶ ପାଇଛି ନୂଆ ବିଜ୍ଞପ୍ତି ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି 2020-21 ଆର୍ଥିକ ବର୍ଷରୁ ଚାଷୀମାନଙ୍କୁ ବର୍ଷକୁ ରାଜ୍ୟ ସରକାର ଦେବେ ମାତ୍ର 4,000 ଟଙ୍କା, ପୂର୍ବରୁ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ କହିଛନ୍ତି ପିଏମ୍ କିଷାନରେ କେନ୍ଦ୍ରର 6,000 ଓ କାଳିଆରେ 4,000 ମିଶାଇ ଚାଷୀଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ଏହା ବି ସ୍ପଷ୍ଟ କରିଛନ୍ତି ଯେହେତୁ 2019-20 ଚାଷୀମାନେ ପିଏମ୍ କିଷାନରେ ସହାୟତା ପାଇବେ, ତେଣୁ 19ଟି ରବି ଋତୁ ପାଇଁ କାଳିଆ ସହାୟତା ମିଳିବ ନାହିଁ। ତେବେ କାଳିଆରେ ବଡ଼ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ମଧ୍ୟ 6,000 ଟଙ୍କାର ସହାୟତା ମିଳିବ।
नंबर 7 राज्य रे आउ 2 लाख लोक पाइबे राशन कार्ड। राज्य सरकार को निजस्व खाद्य सुरक्षा योजना रे आउ 2,02,809 जन व्यक्तिगत हिताधिकारी को अंतर्भुक्त करा जिवो। जेउ योग्य हिताधिकारी राज्य खाद्य सुरक्षा योजना रे शामिल होई पारि नाहंती सेमानंकु एही तालिका रे अंतर्भुक्त करबा पई जोगाण विभाग पक्षरु पदक्षेप निया जायछि। एही परिप्रेक्षी रे विभाग पक्षरु समस्त जिल्लापालंकु पत्र लेखा जायछि। जिल्ला निमन्ते धार्य हिताधिकारी को योग्यता अनुसारे राज्य खाद्य सुरक्षा योजना रे शामिल करबा को कुहा जायछि। नंबर 8 प्रथम T20 टीम इंडिया को जिताइले कोहली। कैप्टेन विराट कोहली और लोकेश राहुल को विस्फोरक बैटिंग बल रे टीम इंडिया एठारे अनुष्ठित प्रथम T20 मैच रे वेस्ट इंडीज को 6 विकेट रे परास्त करिछि। एथिसह भारत 3 मैच विशिष्ट सीरीज रे 1-0 रे आगुआ होइछि। राजीव गांधी इंटरनेशनल स्टेडियम रे खेला जाइतिबा एहि मुकाबला रे सिमरन हेटमेयर और कैप्टेन कायरन पोलांड को धुआदार बैटिंग सहायतारे वेस्ट इंडीज प्रथमे बैटिंग करी 20 ओवर रे 5 विकेट हराई 207 रन करिथिला। जवाब रे भारत 18.4 ओवर रे 4 विकेट हराई 209 रन करी विजयी होईछि। एथि सह भारत घरोई माटी रे रेकॉर्ड रन पीछा करिछि।